ଆଜି ଗୃହରେ ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଆସିଥିଲେ ମାର୍ଚ୍ଚ 23 ତାରିଖ 100 ବର୍ଷ ତଳୁ ଓଡ଼ିଶାକୁ ଆସିଥିଲେ ମାର୍ଚ୍ଚ 23 ତାରିଖ ଦିନ ସେ ଦିବସକୁ ମନେ ପକାଇ ତାଙ୍କର ଗୁଣ ଗାରିମା ବିଷୟରେ ଏବଂ ତାଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ଅଛି, ସ୍ୱାଧୀନତା ସଂଗ୍ରାମ ପ୍ରତି ଯେଉଁ ଅବଦାନ ଅଛି, ଭାରତର ଜାତିର ପିତା ଯେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ବହୁତ ଲୋକଙ୍କୁ ସାମିଲ କରିଥିଲେ ସେ ବିଷୟରେ ଆଲୋଚନା ହେଲା ଏବଂ ତାଙ୍କ ପ୍ରତି ଯେଉଁ ପ୍ରକାର ଭାବନା ଅଛି ସମସ୍ତଙ୍କର ତାକୁ ମନେ ପକାଇକି ତାଙ୍କର ଗୁଣ ଗାରିମାକୁ ଆଲୋଚନା କରାହେଲା।